ସମସ୍ତଙ୍କ ଇଚ୍ଛା। କିଏ ଚାକିରି କରି ତ ଆଉ କେହି ବ୍ୟବସାୟ ଓ ଚାଷ କାମ କରି ଟଙ୍କା ରୋଜଗାର କରୁଛନ୍ତି। ହେଲେ ମୋଟା ଅଙ୍କ ଦରମା ଛାଡ଼ି ଏବେ ମାଛ ଚାଷରେ ଲାଗି ପଡ଼ିଛନ୍ତି ଜଣେ ଯୁବକ। ରଙ୍ଗୀନ ମାଛ ଚାଷ କରି ମାସକୁ 40,000 ଟଙ୍କା ରୋଜଗାର କରିବା ସହ ବଦଳାଇ ପାରିଛନ୍ତି ନିଜର ଜୀବନଶୈଳୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବାଘଡ଼ା ରୋଡ଼ର ଯୁବକ ସୌମ୍ୟ ଶଶି ପଟ୍ଟନାୟକଙ୍କ କଥା। ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ପାଠ ପଢ଼ି ନୂଆଦିଲ୍ଲୀର ଏକ ଘରୋଇ କମ୍ପାନୀରେ ମୋଟା ଅଙ୍କ ଦରମାରେ ଚାକିରି କରୁଥିଲେ, ହେଲେ ମନ ମାନିଲା ନାହିଁ। ଚାକିରି ଛାଡ଼ି ରଙ୍ଗୀନ ମାଛ ଚାଷ ପ୍ରେମରେ ପଡ଼ିଗଲେ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଯୋଗାଇବା ଲକ୍ଷ୍ୟ ନେଇ ଜିଲ୍ଲା ମତ୍ସ୍ୟ ବିଭାଗ ସହାୟତାରେ ଆରମ୍ଭ କଲେ ରଙ୍ଗୀନ ମାଛ ଚାଷ। ମୁଁ ଆଗରୁ ଗୋଟେ ମାନେ ବାହାରିଆ କମ୍ପାନୀରେ ଚାକିରି କରୁଥିଲି, ଦିଲ୍ଲୀରେ ମୋର ଜବ୍ ଥିଲା। ତ ମୁଁ ସେଠି ପାଖାପାଖି 4-5 ବର୍ଷ ଜବ୍ କଲି, ତାପରେ ବାରିପଦା ଆସିଲି। ହବିରେ ମୁଁ ଥିଲି, ଫିସ୍ ହବିରେ ଥିଲି, ବହୁତ ବର୍ଷ ହେଲାଣି, ଇଣ୍ଟରେଷ୍ଟ ଥିଲା, ଏକ୍ୱାରିୟମ୍ ଘରେ ରଖୁଥିଲି। ତାପରେ ଧୀରେ ଧୀରେ ମୋର ଏକ୍ୱାରିୟମ୍ରୁ ବାହାରିକି ମୁଁ ସିମେଣ୍ଟର ଟାଙ୍କି ଘରେ ବନେଇଥିଲି। ତ ଦିନେ ମୁଁ ଆମ ଫିସରୀ ଅଫିସ୍ ଯାଇଥିଲି, ତ ଫିସରୀ ଅଫିସ୍ରେ ହିଁ ମୋତେ ଏସବୁ ସଜେସନ୍ ଦେଲେ ଯେ ଆପଣ କାହିଁକି ଏସବୁ ଜିନିଷ କରୁନାହାନ୍ତି। ତ ପାଖାପାଖି 3-4 ବର୍ଷ ଲାଗିଲା ୟା ବିଷୟରେ ରିସର୍ଚ୍ଚ କଲି, କମ୍ପ୍ଲିଟଲି ତା ବିଷୟରେ ଜାଣିଲି, ତାପରେ କୁଣ୍ଡ ସବୁ ବନେଇକି ଏବେ ଆମ ଚାଷ ଆରମ୍ଭ କରିଛି। ଏଇ କଲର୍ ଫିସ୍ଟା ଯେଉଁ କରିଛନ୍ତି, ଯାହା ହେଉ ସେ ବାରିପଦା ବ୍ଲକ୍ରେ ପ୍ରଥମ ସେ କରିଛନ୍ତି କଲର୍ ଫିସ୍ ମାଛ ଚାଷ, ଯେଉଁଥିରେ ସେ ତାଙ୍କର ଆମର ସରକାର ପାଖରୁ ମାନେ 380,000 ଟଙ୍କା ତାଙ୍କର ପ୍ରୋଜେକ୍ଟ କଷ୍ଟ ରହିଥିଲା କଲର୍ ଫିସ୍ ଇଏର, ଏବଂ ସେଥିରେ ସେ 50% ସବସିଡି ପାଇଛନ୍ତି। 2020 ଆରମ୍ଭ କଲେ ପ୍ରଥମ ରଙ୍ଗୀନ ମାଛର ଫାର୍ମିଂ, 10 କୁଣ୍ଡ ନିର୍ମାଣ କରି ଆରମ୍ଭ କଲେ ବ୍ୟବସାୟ। ପ୍ରଥମେ କେରଳରୁ ରଙ୍ଗୀନ ମାଛ ଜାଁଳ ଆଣି ଆରମ୍ଭ କରିଥିଲେ ବ୍ୟବସାୟ। ଗୋଟିଏ କି 2 ପ୍ରକାର ରଙ୍ଗୀନ ମାଛ ଚାଷରେ ସୀମିତ ନ ରଖି 19 ରଙ୍ଗୀନ ମାଛ ଚାଷ କରୁଛନ୍ତି। ସେଗୁଡ଼ିକ ହେଲା ଅସ୍କର, ରୁଇଡୋ, କ୍ରୋକୋଡାଇଲ୍, କୋଇ ଫିସର, ଗୋଲ୍ଡ ଫିସର, ଏଞ୍ଜେଲ ସହିତ ଅନେକ ଦେଶୀ ଓ ବିଦେଶୀ ଭେରାଇଟି ବିଭିନ୍ନ ରଙ୍ଗୀନ ମାଛ ଚାଷ କରୁଛନ୍ତି। ଏଠାରୁ ଉତ୍ପନ୍ନ ହେଉଥିବା ରଙ୍ଗୀନ ମାଛଗୁଡ଼ିକୁ ଜିଲ୍ଲାର ବିଭିନ୍ନ ଆକ୍ୱାରିୟମ୍ ଦୋକାନୀଙ୍କ ସମେତ ରାଉରକେଲା, ବାଲେଶ୍ୱର, ଭୁବନେଶ୍ୱରକୁ ପଠାଉଛନ୍ତି। ବର୍ତ୍ତମାନ ଆମେ ତ SHG ଆଗେ ଆମେ ସଭ୍ୟାତି ଅଛୁ, ତାପରେ ଆମେ OLM ଏଇ ସ୍କିମ୍ଟା ବାହାରିଥିଲା, ଆମେ SHG ମାଆମାନେ ସବୁ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାପରେ ବ୍ଲକ୍ରେ ଆମେ ଆଲୋଚନା କଲା ପରେ ବ୍ଲକ୍କୁ ଯାଇକି ସୌମ୍ୟ ସାର୍ ଆମକୁ ଟ୍ରେନିଂ ଦେଇଥିଲେ। ଟ୍ରେନିଂ ଦେଲା ପରେ ତାପରେ ଏଠି ଆସିକି ଆମେ ଦିନେ ଭିଜିଟ୍ କରିକି ଯାଇଥିଲୁ, ଯାଇ ଏଠି ଆସିକି ଦେଖିଲା ପରେ ଆମକୁ ଭଲ ଲାଗିଲା, ସେଥିପାଇଁ ଆମେ କରିବା ପାଇଁ ଇଚ୍ଛା ପ୍ରକାଶ କଲୁ। ଜିଲ୍ଲାର ସମସ୍ତ ପ୍ରକାର ବ୍ୟବସ୍ଥା ଥିବାବେଳେ ରଙ୍ଗୀନ ଚାଷ ପାଇଁ ଯଦି ଏକ ସ୍ୱତନ୍ତ୍ର ମାର୍କେଟ କରାଯାଇପାରିବ, ତେବେ ଆଗକୁ ରଙ୍ଗୀନ ଚାଷର ଡିମାଣ୍ଡ ବଢ଼ିବା ସହିତ ବେକାରୀ ସମସ୍ୟା କମିପାରିବ। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।